श्री दुर्गांक स्तुति। जय जय दुर्गा मागो संकट तारिणी, दुष्ट दैत्य नाश करी रखिल धरणी। देवतांकु रखिण जे भक्षिल सुर, रक्षणी भक्षणी नाम अटे जे तुम्भर। स्थावर जंगम कीट आदि चारी खानी, तुम्भर अंगरु जात हेले रूप घेनी। तेणु करी तोर नाम मा अटई रूपा, पाइलु परम गति जपिण जपा। प्रथम रे दुर्गा देवी माँ, द्वितीय रे उमा, अनंत नाम तोहर अपार महिमा। संथ जन मानंकु जे तोहर सदये, जे सने बालुत पुत्र गर्भे धरी माए। तृतीय रे कात्यायनी, चतुर्थे नारायणी, पंचमे होइलु मागो शिवर घरणी। षष्ठरे कौमारी नाम मा, सप्तमे कालिका, अष्टमरे जय चंडी, नवमे अंबिका, दशमे ब्रह्मायणी, एकादशरे पार्वती, द्वादशरे जोग्नि, त्रयोदशे भगवती, चतुर्दशे त्रिपुरा, पंचदशरे मंगला, षोडशे कुमारी तु स्वरूपे अवला, सत्य सप्तदश अष्टादशरे बगला। सहस्रेक नाम तोर अटे महा माई, देवगण श्रद्धा भरे थिले परा देई। एथु अन्ते स्तुति जे करन्ति राम राय, जय तु दुर्गा मागो अनादि शुभ काय। नमस्ते कात्यायनी मा, अनादि माहेश्वरी, सत्य जुगरे महिषा सुरदर्प हारी। काली जे कराली मागो अटुबी कराली, शिररे सिंदूर मागो हस्ते जपा माली। हरंक घरणी मागो कैलास मंडणी, विंध्यगिरिवासिनी दुरित निवारिणी। अनंत कोटि ब्रह्मांडे मा असुर माइलु, 14 ब्रह्मांडे महामाई बोलाइलु। सुरापान रे जे तुम्भे होई मत भोळ, रणरंग स्थले मागो क्रीडा गति तोर।
ଅଯୋଧ୍ୟା ରାଜନ ଦଶରଥନର ପତି ତାହାର ତନୟ ମୁଗ ଅଟେ ଦାସ ରଥି ରାଜ୍ୟ ତେଜି ମୁହି ମାଗ ହେଲିବନ ବାସି ବହି ଦେଇ ହରାଇଣ ହୋଇଲି ଝିଙ୍ଗାସି ସାଗରକୁ ବାନ୍ଧିଲି ମୁଁ ରୁକ୍ଷ ବଳ ଘେନି ସୁବଳୟାରେ ରହିଲି ସ୍ୱର୍ଣ୍ଣଲଙ୍କା ଜିଣି କିସ୍କିନ୍ଧ୍ୟା ରାଜନ ଯେ ମୋହର ଦୁଃଖ ଦେଖି ରୁକ୍ଷ ବଳ ଘେନି ମାଗ ସାହା ହେଲେ ଆସି ନାଗ ଫାସ ବନ୍ଧନରେ ମା ପଡ଼ିଅଛି ମୁହିଁ ଏଥୁ ତ୍ରାହି କର ମୋତେ ଦେବୀ ମହାମାଇ ଦେବତା ମାନେ ଖଟନ୍ତି ଯାକୁ ଭୃତ୍ୟ ପଣେ ମୁଁ କିସ ଯୁଦ୍ଧ କରିବି ବଳବୀର୍ଯ୍ୟ ହୀନେ ନର ବାନର ମାନଙ୍କୁ ସଙ୍ଗତରେ ଘେନି ନ ଜାଣିଲା ଯୁଦ୍ଧ ମାଗ ଆରମ୍ଭିଲି ଆଣି ତତେ ସୁମରଣା ଯେ କରଇ ସଚି ପତି ସ୍ୱର୍ଗପୁର ସମ୍ପଦ ଗೋ ସୁଖେ ବିଳାସନ୍ତି ତତେ ସୁମରଣା ମାଗ କରନ୍ତି କୁବେର ଧନପଣେ ମାଗୋ ସେ ତ ବିଖ୍ୟାତ ସଂସାର ବିଷ୍ଣୁଙ୍କର ପୁରେ ମାଗୋ ନାମ ସରସ୍ୱତୀ ଈଶ୍ୱରଙ୍କ ଘରେ ମାଗୋ ବୋଲାଉ ପାର୍ବତୀ ଏକ ହସ୍ତେ ଖର୍ପର ମାଗୋ ଅନ୍ୟ ହସ୍ତେ ଖଣ୍ଡା ଅନର୍ଗଳ ତେଜ ମାଗୋ ସିଦ୍ଧ ପର ଚଣ୍ଡା ମନ୍ଦାର ଫୁଲରେ ତୋର ଭୂଷଣ ଶରୀର ବାହୁରେ ତାଡ଼ ତୋହର ଚରଣେ ନୂପୁର ଏମନ୍ତ ଦିବ୍ୟ ରୂପକୁ ଧରିଣ ଗିରିଜା ବିଷ୍ଣୁ ରୂପେ ମୋହିଲୁ ସମସ୍ତ ଜନ ପ୍ରଜା ସଂକଟ ତାରିଣୀ ମାତ ଉଦ୍ଧରିବ ମୋତେ ବିପତ୍ତି କାଳରେ ମାତ ଡାକୁଅଛି ତୋତେ ଅଗମ୍ୟ ଗଡ଼ର ନାମ ଜଗତେ ବିଖ୍ୟାତ ଅମର ବର ପାଇଛି ବିଶ୍ରବାର ସୁତ 18 ଗଣ୍ଡା କୁମର 1300 ନାତି 500 କୋଟି ବଳ ଅସଂଖ୍ୟ ଅଟନ୍ତି 14 ଭୁବନ ମଧ୍ୟରେ ଅଟେ ନୂର୍ପ ବର କ୍ଷତ୍ରିୟ ମାନଙ୍କ ପରେ ଅଟେ ବୀର ବର ନର ଯେ ବାନର ମାଗୋ ତାର ଭକ୍ଷ ପାନ କି ବୁଦ୍ଧି କରିବି ମାଗୋ ବଳବପୁ ହୀନ
ଏମନ୍ତ ଅନେକ ସ୍ତୁତି କଲେ ଦାଶରଥୀ। ପ୍ରସନ୍ନ ହୋଇଲେ ତାଙ୍କୁ ମା ଦୁର୍ଗା ପାର୍ବତୀ। ଶ୍ରୀରାମଙ୍କ ସମୀପରେ ବିଜେ କଲେ ଯାଇ, ସିଂହର ପୃଷ୍ଠରେ ଚଢ଼ି ଡମ୍ବରୁ ବଜାଇ। କିମ୍ପାଇଁରେ ବାଳବତ୍ସ ଚିନ୍ତା କଲୁ ମତେ, କି ବର ତୋ ଅଭିଳାଷ କହ ମୋ ଅଗ୍ରତେ। ଚେତିଣ ଶ୍ରୀରାମଚନ୍ଦ୍ର ବୋଲୁଛନ୍ତି ବାଣୀ, ଶୁଣସି ଗୋମାତ ହିମ ବନ୍ତର ଦୁଲାଣୀ। ଜଗତରେ ମୋହ ଦୁଃଖ କଳନାନ ଯାଇ, ମୋହ ଠାରୁ ଦୁଃଖୀ ମାଗ ଅନ୍ୟ କେହି ନାହିଁ। ରାଜପୁତ୍ର ହୋଇ ମାଗ ବନବାସ କଲି, କନ୍ଦମୂଳ ଫଳେ ମୁହିଁ ଉଦର ପୋଷିଲି। ତୀରଣ ଶଯ୍ୟାରେ ମୁହିଁ କାଟୁଅଛି ଦିନ, ପୁଣି ବିଧାତା ଆଣି ଦେଲା ଏକ ଶଣ। ଅରଣ୍ୟ ଶୁଣିଲି ମାଗ ପିତା ଗଲେ ନାଶ, ନିକ୍ଷତ୍ରୀ ହୋଇଲା ମୋର ଅଯୋଧ୍ୟା ପ୍ରଦେଶ। ଭରତ ରାଜ୍ୟରେ ମାଗ ନୃପତି ନହିଲା, ମତେ ନେବ ବୋଲି ଭାବି ବନକୁ ଆଇଲା। ପିତା ସତ୍ୟ ପାଳି ମୁହିଁ ରାଜ୍ୟକୁ ନ ଗଲି, ଗୋଦାବରୀ ନଦୀ ତଟେ ବାସ କରିଥିଲି। ଏମନ୍ତ କଷ୍ଟରେ ମୁହିଁ ବଞ୍ଚୁଥିଲି ଦିନ, ଶୂର୍ପଣଖା ଦେଶରେ ପ୍ରବେଶୀ ରାବଣ। ମାୟାବୀ ଦୈତ୍ୟକୁ ରଙ୍ଗି ରୂପକୁ ଦେଖାଇ, ସୁବର୍ଣ୍ଣ ଜଡ଼ିତ ତାର ହୋଇଥିଲା ଦେହି। ଶ୍ରଦ୍ଧାଭରେ ସୀତା ବୋଲେ କୁରଙ୍ଗୀକୁ ଆଣ, ତତକ୍ଷଣେ ଗଲି ମାଗ ଧରି ଧନୁର୍ବାଣ। ଏଣୁ ବାଣ ବିନ୍ଧନ୍ତେ ଲକ୍ଷ୍ମଣ ଡାକ ଦେଲା, ଏକାକୀ ଦେଖି ରାବଣ ସୀତାଙ୍କୁ ଯେ ନେଲା। ଜଟାୟୁ ଓ ହନୁମାନ ବାରତା ଯେ ଦେଲେ, ସମସ୍ତ ବୃତ୍ତାନ୍ତ ମାନ ମୋତେ ସେ କହିଲେ। ଇନ୍ଦ୍ରଜିତ ନାମେ ତାର ଅଟଇ କୁମର, ସ୍ୱର୍ଗପୁରେ ଜିଣିଣ ଯେ ପେଶିଲା ବଜ୍ରଧର। ଦେବଦଳନ ରଥରେ ଚଢ଼ିତିନି ପୁର, ସେ ମୋତେ ପେଶିଲା ମାଗ ନାଗ ଫାସ ସର। ନାଗଙ୍କର ଜ୍ୱାଳା ମାଗ ସହି ନ ପାରିଲି, ତେଣୁ କରି ମୁହିଁ ମାଗ ତତେ ଆଶ୍ରୟ କଲି। ଏ ଘୋର ଦୁସ୍ତରୁ ମାଗ ପାରିକର ମୋତେ, ଏବେ ହୋ ତୁମ୍ଭର ଯଶ ରହିବ ଜଗତେ। ଆତଙ୍କ ନାଶିନୀ ବାରେ ମୋତେ ଦୟା କର, ଏହି ବର ଆଜ୍ଞା ହେଉ ଶ୍ରୀମୁଖେ ତୁମ୍ଭର।
ରାବଣ କୁମାରୀଣ ସୀତାଙ୍କୁ ଘେନି ଯିବି ଅଯୋଧ୍ୟା ରାଜ୍ୟରେ ଯାଇ ଅଭିଷେକ ହେବି। ଏହା ଶୁଣି ପ୍ରସନ୍ନ ହୋଇଲେ ମହାମାଇ। ଅସ୍ତୁ ବୋଲି ମହାମାଇ ରାମେ ଆଜ୍ଞା ଦେଇ ଗରୁଡ଼କୁ ମନେ ମନେ ସୁମରିଲେ ରାମ। ରମ୍ୟକ ଦୀପରୁ ଜାଣି ବିଷ୍ଣୁଙ୍କ ବାହନ ଗରୁଡ଼ ଗମନ୍ତେ ନାଗମାନେ ପଳାଇଲେ। ଶ୍ରୀରାମ ଲକ୍ଷ୍ମଣ ବେନି ବନ୍ଧନୁ ଫିଟିଲେ। ଶ୍ରୀରାମ ଲକ୍ଷ୍ମଣ ବେନି ବନ୍ଧନୁ ଫିଟିଲେ। ତୁମର ଚରଣେ ମାଗୋ ଥାଉ ମୋର ଚିତ୍ତ କହେ ଦୀନ ବଳରାମ ଭକ୍ତ ଆଦି ମାତ। ତୁମ୍ଭର ଚରଣେ ମାଗୋ ଥାଉ ମୋର ଚିତ୍ତ କହେ ଦୀନ ବଳରାମ ଭକ୍ତ ଆଦି ମାତ। ମା ଦୁର୍ଗା